ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଦ୍ରୁତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ଆମର ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତାରେ ଆସେ, ଆମେ ବାପା ମାଆ ମାନେ ବହୁତ ବ୍ୟସ୍ତ ହୋଇପଡ଼ୁ। ଆପଣ ସମସ୍ତେ ନିଜ ପିଲାମାନଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥାଆନ୍ତି, କେମିତି ପିଲାଙ୍କୁ ଭଲରୁ ଭଲ ଶିକ୍ଷା ଦେବେ, ଭଲରୁ ଭଲ ସ୍କୁଲରେ ଆଡ଼ମିସନ୍ କରାଇବେ। ଏସବୁ ଚିନ୍ତା ଆମ ବାପା ମାଆଙ୍କୁ ସବୁବେଳେ ଲାଗି ରହିଥାଏ। ସବୁ ପ୍ୟାରେଣ୍ଟସ୍ମାନଙ୍କର ଇଚ୍ଛା ଥାଏ ଯେ ଆମ ପିଲା କିଭଳି ଭଲ ସ୍କୁଲକୁ ଯାଇ ଭଲ ମଣିଷ ହେଉ। କିନ୍ତୁ ଯେତେବେଳେ ଆଡ଼ମିସନ୍ ଟାଇମ୍ ଆସେ, ଆମେ ବାପା ମାଆମାନେ ନିଜର ଅଭିଜ୍ଞତାର ଅଭାବରୁ ପିଲାମାନଙ୍କର ଏମିତି ସେମିତି ସ୍କୁଲରେ ଆଡ଼ମିସନ୍ କରିଦେଉ। କିଏ କୁହେ ଏଇ ସ୍କୁଲରେ ବେଶୀ ପଇସା ନେଉଛି, ଏଇ ସ୍କୁଲଟା ଭଲ ସ୍କୁଲ। କିଏ କୁହେ ଆମ ପୁଅ ଏଇଠି ପଢ଼ୁଛି, ଏଇଠି ଆଡ଼ମିସନ୍ କର, ଏଇଟା ଭଲ ସ୍କୁଲ। କିନ୍ତୁ ଆମେ ବାପା ମା' ହିସାବରେ ଆମକୁ କେତେ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଉଚିତ। ତ ଚାଲନ୍ତୁ, ଘରେ ଯଦି ପିଲା ଘରଠାରୁ ଅଧିକ ସମୟ କେଉଁଠି ବିତାଉଛି, ସେ ହେଉଛି ସ୍କୁଲ। ତେଣୁ ପିଲାଙ୍କୁ ଗୋଟିଏ ଭଲ ସ୍କୁଲରେ ନାମ ଲେଖାଇବା ଆମ ବାପା ମାଆଙ୍କର ପ୍ରଥମ କର୍ତ୍ତବ୍ୟ। ଆସନ୍ତୁ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କେଉଁ ବିଷୟ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ପିଲାର ଆଡ଼ମିସନ୍ କରିବା ପୂର୍ବରୁ ଆମ କିଛି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ଚାଲନ୍ତୁ ଜାଣିନେବା। ପ୍ରଥମତଃ, ଆମ ଘରର ଆଖପାଖରେ ଥିବା ସ୍କୁଲର ଗୋଟିଏ ଲିଷ୍ଟ ତିଆରି କରନ୍ତୁ। ସେଥିରୁ ସେହି ସ୍କୁଲମାନଙ୍କୁ ସର୍ଟ ଲିଷ୍ଟେଡ଼ କରନ୍ତୁ, ଯେଉଁଠି ପିଲାର ଆପଣ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି। ସର୍ଟ ଲିଷ୍ଟେଡ଼ କରିଥିବା ସ୍କୁଲ ମଧ୍ୟରୁ ଘରଠାରୁ ଦେଖନ୍ତୁ କେଉଁ ସ୍କୁଲର ଦୂରତା କମ୍, କାହିଁକି ନା ଘରଠାରୁ ସ୍କୁଲର ଦୂରତା ପିଲା ପାଇଁ ବହୁତ ମାଇନା ରଖିଥାଏ। ଯଦି ପିଲା ସବୁଦିନ ଏକ ଘଣ୍ଟା ସ୍କୁଲ ଯିବା ପାଇଁ ଲାଗୁଛି, ତେବେ ଯିବା ଆସିବା କରିବାକୁ 2 ଘଣ୍ଟା ଲାଗିବ। ଆଉ ସେଇ 2 ଘଣ୍ଟା ସମୟ ପିଲାର ପ୍ରଥମରୁ ଆପଣ ନଷ୍ଟ କରିଦେଲେ। ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ, ଘରର କମ୍ ସେ କମ୍ ଦୂରତାରେ ଆପଣ ପିଲାଙ୍କର ସ୍କୁଲରେ ଆଡ଼ମିସନ୍ କରିବେ। ସ୍କୁଲର ପରିବେଶ ବିଷୟରେ ସମସ୍ତଙ୍କ ଠାରୁ ବୁଝିବା ନିହାତି ଦରକାର, ଯେମିତି ଆଡ଼ମିସନ୍ ପରେ ଆମକୁ ଆଉ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ପିଲା ସ୍କୁଲରେ ଯେତେ ଭଲ ପରିବେଶରେ ରହିବ, ସେ ସେତେ ମାନସିକ ସ୍ତରରେ ସେତେ ବିକାଶ କରିପାରିବ। ଯେଉଁଠି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଦରକାର ପଡ଼ିଲେ ସେଠିକି ଯାଇ ସ୍କୁଲର ଷ୍ଟାଫ୍ମାନଙ୍କୁ, ସ୍କୁଲର ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ମାନଙ୍କୁ ସ୍କୁଲର ଫିସ୍ ବିଷୟରେ, ଅନ୍ୟାନ୍ୟ ସୁବିଧା ବିଷୟରେ ପଚାରି ବୁଝିପାରିବେ। ଯେତେ ସମ୍ଭବ ସ୍କୁଲ ବିଷୟରେ ତଥ୍ୟ ନେବାକୁ, ତଥ୍ୟ ସଂଗ୍ରହ କରନ୍ତୁ। ଏମିତି ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି କ୍ୟାମେରା ଲାଗିଥିବ, ଅଜଣା ଲୋକଙ୍କୁ ସ୍କୁଲ ଭିତରକୁ ପ୍ରବେଶ ନିଷେଧ ହୋଇଥିବ। ତେଣୁ ସବୁ ବିବରଣୀ ବୁଝିଲା ପରେ ଯାଇ ପିଲାର ଆଡ଼ମିସନ୍ ଆପଣ କରନ୍ତୁ। ସ୍କୁଲର ପୂର୍ବ ବର୍ଷର ରେଜଲ୍ଟ ବିଷୟରେ ପଚାରି ବୁଝନ୍ତୁ। ସ୍କୁଲର ଆଡ଼ମିସନ୍ କ୍ରାଇଟେରିଆ ବୁଝି ଯାଇ ସେଠି ଆଡ଼ମିସନ୍ କରନ୍ତୁ। କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର, କ'ଣ ସବୁ ପିତା ମାତାଙ୍କର କେଉଁ ଡକ୍ୟୁମେଣ୍ଟସ୍ ଦରକାର, ସବୁ ଡକ୍ୟୁମେଣ୍ଟସ୍ ଠିକ୍ କରନ୍ତୁ। ଦେନ୍ ଆପଣ ସ୍କୁଲରେ ଯାଇ ପିଲାର ଆଡ଼ମିସନ୍ କରନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Thank you.